नमस्कार। भाग्य दर्शन कार्यक्रम को आपण मानक बहुत बहुत स्वागत करुच्ची मो प्रज्ञा। प्रतिदिन पी आज भी जानवा कौन रही आज दिन पंचांग एवं ता सहित मेष राशि ठारू मीन राशि पर्यंत व्यक्ति मानकर कौन रही शुभाशुभ फल। आज हूँ 15 तारीख जनवरी मास 2023 मसीहा रविवार अछि। माघ मासर कृष्ण पक्ष अछि। चंद्रमा अछि कन्या राशि सका 6:47 पर्यंत अछि। तापर आसीजे तुला राशि को। तिथि होउछि अष्टमी। चित्रा नक्षत्र रे चंद्रमा अछि। 4:01-5:23 पर्यंत राहु कालर समय रहिछि। ए समय रे आपण कोनोसी शुभ कार्य न करिबाटा ठीक रहिबो। सकाळ 7:08-8:53 पर्यंत अति शुभ समय अछि। ए समय रे आपण किछि भी शुभ कार्य करि परिबे। नड़िया एवं आमिष यदि खाद्य न नेउछन्ति एहा आपणकर स्वास्थ्य पय ठीक रहिबो। आज मेष राशि घात बार अछि। वृष राशि सकाळ 6:47 पर्यंत घात चंद्र अछि। चंद्र सुधि यदि देखिबा तबे मेष राशि, वृष राशि, सिंह राशि, तुला राशि, धनु राशि, मकर राशि व्यक्ति विशेष मानकर चंद्र सुधि अछि। एतो थिला आजर दिनर पंचांग। जानिबा प्रत्येक राशि विषय रे प्रथमे जानिबा मेष राशि विषय रे। मेष राशि व्यवसाय वाणिज्य रे बहुत किछ उन्नति आसीबो। नूतन कार्य आपण किछ आरंभ करिवे। दाम्पत्य जीवन कौनसी एक डिसीजन नेबा पूर्वर आपण अनेक थर भाविचिंत नियंतु। जदि बिवाहर प्रस्ताव आपण द्वारा भांगिबाकु अछि ताकु भी भाविचिंत नियंतु। बा दाम्पत्य जीवन रे पति पत्नी सहित होउथुबा कौनसी प्रकारर गोटे गुरुत्वपूर्ण कथा को आपण बहुत भाविचिंतिकी तार उत्तर दियंतु। बा ओसे प्रसंग को आपण रखंतु। नहले आज जदि केवल रागरे ही आपण किछि कथा कहि नेबे सेटा गोटे इश्यू हो जाइबो एवं फ्यूचर को एटा आपणकु प्रॉब्लम दब। पिला मानंकर पाठ पढ़ार प्रति मन रहिबो रहिबनी मध्यम धन रहिबो। बहुत अत्यधिक शुभ रिजल्ट एजुकेशन रे मिलिबो नाही। कार्यक्षेत्र रे आपणकु कोनोसी जागा रे केही अटकेइ देबे बा आपणकु केही विरोध करिवे बा आपणकर कोनोसी कार्य को करबा पई जो कार्य को करबा को आपण जाउछंती आपण जानिथिले मध्य आज कोनोसी के कहार रागर शिकार हो पारती। पुराणा राग किए आपण सुझे पारे बा किसी घटनार कथा को नहीं आपण कि समस्या सृष्टि करदे पारती। आपण कार्यक्षेत्र में जो मैंने प्राइवेट सेक्टर रे कर्म करूँ आज आपणकर भूमि घर गाड़ी ये सबूर बिजनेस आपण बहुत भल रूतन कार्य आरंभ करें। शुभ रंग आपण लाल। शुभ अंक 50% भाग्य आपण सहित रही। आज मीठा जल तुलसी वृक्ष मूल ढाली दिंतु यह बहुत शुभ रृष राशि स्वास्थ्यगत समस्या देखा देव। मन भाराक्रांत रशांत मन रन भितर कि द्वंद लग रिशन ने पूर्व आप ठीक भाव डिशन ने आज आपणकर कौन अप्रिय पूरा ठीक कथा कहिबे किंतु आपण को अन्य माने भूल बुझिबे किछि मिथ्या बदनामी बा मिथ्या कथा आपण को ऊपर के लगाई परंती। स्वास्थ्यगत समस्या रो मन भाराक्रांत रहिबो चिंता मध्य रहिबो। परिवेश एवं परिवारर सपोर्ट आज मिलिबार टिके कम रहिबो। आज आपणकर भातृ विवाद देखा दे पारे। भाई भौणी सहित समस्या मध्य रहिबो। कोनोसी कथा को आपण जदि ठीक भाव आज जिते आपण चुप नीरव रहिबे सेते आपण को पई ठीक रहिबो। आपण भाविथिबे कि एई जिंसर एमती भाव रे आपण उत्तर देबे से हिसाब रे हेई पारिबो नाही कथा। आपण जते ठीक कहिले मध्य परिस्थिति सिचुएशन आज आपणकर सहित रहिबो नाही। लोन थारु दूरे रहंतु कॉलेज होडा थारु दूरे रहंतु एवं ता सहित स्वास्थ्यगत समस्या रा निजर केयर ही बेसी नबा ठीक रहिबो। आज अन्य मानकर कथा रे पड़ी आउ कहा सहित कोनोसी कथा कहिबा बा बाहर को आज जातु ना माने बाहर कथा बाहर व्यक्ति एमाने आज आपण को हैरान करदे। आपण चुपचाप निज उपर रे निज कार्य फोकस करेंगे निज शरीर को भल पाइबे निज मन को निजक देखिए। आज आज निजक सेल्फी सब बेले ठीक नुहे कि आज आपण को निजपाई देखा पड़ो। बाहर को जी बाहर कथार मुंड रखे तो आपण आज आटाक हम आटाक मानने शारीरिक नहीं मानते कि आपण को मन दबाई देवे आपण को चिन्नीचा देखेबे ठीक लगे कि निजक आज भल पाई रुहतु। शुभ रंग आपण धला। शुभ अंक 6:12% भाग्य आपण सहित रही। आज महामृत्युंजय मंत्र केवल पाठ करूँ आपण दिन बहुत शुभ रिथुन राशि
ଖୁସି ତ ଆନନ୍ଦ କହିଲେ ନ ସରେ, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ମନ ଆଜି ଶାନ୍ତ ରହିବ। ଆଜି ପ୍ରତିବାଦ ଯେଉଁ ଜାଗାରେ କରିବେ ସବୁ ଜିନିଷ ଆପଣଙ୍କ ସପଟେ, ଆଜି ଆପଣଙ୍କର ହାତ ମୁଠାରେ ଆପଣଙ୍କର ମନ ଭିତରେ ଆଜି ସବୁକିଛି ଆପଣ ରଖିପାରିବେ। ଆଜି ପ୍ରତ୍ୟେକଟି ଜିନିଷକୁ ଆପଣ କାଇଦାର ସହିତ ନିଜ ଆଡ଼କୁ ଟାଣି ଆଣିପାରିବେ, ଅନ୍ୟକୁ ଆକର୍ଷିତ କରିପାରିବେ। ପ୍ରତ୍ୟେକଟି ଆଜି ଆପଣଙ୍କର ଯଦି କୌଣସି ପ୍ରଡ଼କ୍ଟ ଅଛି ବିକ୍ରି କରିବାରେ, କଥା କହିକି ଡେମୋ ଦେଖାଇବେ ଆପଣ, ସେଇଟା ଆଜି ବହୁ ଭଲ ଭାବରେ ହୋଇଯିବ ଆପଣଙ୍କର। ଆପଣ ଯଦି କୌଣସି ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର ପ୍ରଡ଼କ୍ଟ ଅଛି ଜିନିଷ, ତ ସେଲ୍ ହୋଇଯିବ। ଆପଣଙ୍କର କଥା, ଆପଣଙ୍କର କଷ୍ଟମର ରିଲେସନ୍ ଆଜି ବହୁତ ଭଲ ରହିବ। ମିଟିଂ ଆଜି ବହୁତ ଭଲ ହେବ, ବହୁତ ଭଲ ବୁଲାବୁଲି କରିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଶାନ୍ତ ସ୍ୱଭାବ। ଆଜି ଭିତରେ ଯେତେ ରାଗ ଥାଉ ନା କାହିଁକି, ବାହାରକୁ ଆଜି ପୁରା ଶାନ୍ତ ଦେଖାଦେବେ। ଆପଣଙ୍କର ଚେହେରାର ରଙ୍ଗ ଆଜି ବଦଳିଯିବ, ମନର ପରିସ୍ଥିତି ବଦଳିଯିବ, ଭାବ ବଦଳିଯିବ। ଆଜି ସବୁ ନେଗେଟିଭଟା କେଉଁଠି ନା କେଉଁଠି କେତେ ପାତାଳକୁ ଚାଲିଯିବ, ଆଉ ସବୁ ସୁନ୍ଦର ଜିନିଷଟା ଆଜି ଫୁଟିକି ବାହାରିବ। ଅନ୍ୟମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବା ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆଜି ଖୁସି ତ ରହିବେ, ପରିବର୍ତ୍ତନର ଦିନ ଆପଣଙ୍କ ପାଇଁ ରହିଛି। ମନ ବହୁତ ଖୁସି ରହିବ, ମନ ପରିବର୍ତ୍ତନ ରହିବ, ଆନନ୍ଦ ରହିବ, ଦ୍ୱନ୍ଦ ମନ ଭିତରୁ କଷ୍ଟ କ୍ଲେଶ ବାହାରିଯିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ପୁରୁଣା ବନ୍ଧୁଙ୍କ ସହିତ ସୁନ୍ଦର ସମୟ କାଟିବେ। ମନ ଭିତରରୁ ମାନେ ଅନ୍ୟକୁ ସବୁ ହୃଦୟରୁ କ୍ଷମା କରିଦେବେ। ଆଜି କ୍ଷମା ଆପଣଙ୍କୁ କିଏ କରନ୍ତୁ କି ନ କରନ୍ତୁ, ଆଜି ଆପଣଙ୍କର ମନଟା ପୁରା ଶୀତଳ ଥଣ୍ଡା, ବହୁତ ନରମ ଆଜି ଏମିତି ରହିବେ ଆପଣ। ଐତିହାସିକ ଜାଗାକୁ ବୁଲିଯିବା ପାଇଁ ଜିଦ୍ଦି କରିପାରନ୍ତି, ମାନେ କେବଳ ଭଗବାନଙ୍କ ଜାଗା ହେଲା, ଐତିହାସିକ ଜାଗା, ବହୁତ ପୁରୁଣା ମନ୍ଦିର, ଏହିସବୁ ମନ୍ଦିର, ଏହିସବୁ ଧର୍ମସ୍ଥଳୀକୁ ଯିବା ପାଇଁ ଆଜି ଆପଣଙ୍କର ଇଚ୍ଛା ବହୁତ ହେବ, ଆଉ ତାକୁ ନେଇ ଜିଦ୍ଦି ମଧ୍ୟ ବଢ଼ିବ। ଭୂମି ଘର ଗାଡ଼ିର କିଛି ପରିବର୍ତ୍ତନ ମଧ୍ୟ ହେବ, ମାନେ ଆପଣ କିଛି ଗାଡ଼ି କିଣାକିଣି କରିପାରନ୍ତି। ଗାଡ଼ି ଖରାପ ଥିଲା, ଗାଡ଼ିକୁ ଗ୍ୟାରେଜରୁ ଆଣିବେ। ଆପଣ ଜାଗା, ଘର, ପରିବେଶ, ଆପଣଙ୍କର ଗାର୍ଡ଼େନିଂ କରିବା, ପସନ୍ଦର ଗଛ ଚାରା ଲଗାଇବା, କୌଣସି ଜାଗାରେ ବହୁତ ଅପରିଷ୍କାର ଥିଲା ପରିବେଶକୁ ଆପଣ ସଫା କରିବା, କୌଣସି ସୋସାଇଟି, କୌଣସି ଅନୁଷ୍ଠାନ ସହିତ ଯୋଡ଼ି ହୋଇଯିବା, କୌଣସି ଅନୁଷ୍ଠାନ ସହିତ ସେବା କାର୍ଯ୍ୟ କରିବା, ଏସବୁଥିରେ ଆଜି ଆପଣଙ୍କର ମନ ବହୁତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିମ୍ପୁଡ଼ିମାନଙ୍କୁ କିଛି ମିଠା, ଚିନି ବା ଗୁଡ଼ କିଛି ଦିଅନ୍ତୁ ଖାଇବା ପାଇଁ, ଦିନ ବହୁତ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନର କିଛି ଗୋଟେ ପରିବର୍ତ୍ତନ ଆସିବ। ଆଜି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ହେବେ ନାହିଁ। ଆପଣଙ୍କର ଫୋନରେ ଝଗଡ଼ା ହେବ, ଫୋନରେ କେହି ଆପଣଙ୍କୁ ବ୍ଲକ୍ କରୁ, ଆପଣ ବି କାହାକୁ ବ୍ଲକ୍ କରିପାରନ୍ତି। ଆପଣଙ୍କର ମନରେ କିଛି କଷ୍ଟ, କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ, କୌଣସି ବିଦ୍ରୋହ ଦେଖାଦେଇପାରେ, ରିଲେସନ୍ କଟିଯାଇପାରେ, ଭାତୃ ବିବାଦ ଦେଖାଦେବା, ପରିବେଶରେ କିଛି ପରିବର୍ତ୍ତନ ଯେଉଁଟାକି ଟିକିଏ ନେଗେଟିଭ ରହିବ। ଆପଣଙ୍କର ଚାହିଁଥିବେ ଗୋଟେ କଥା, ଘଟଣା ଘଟିବ ଆଉ ଗୋଟେ ପ୍ରକାରର କଥା, ଆଉ ଆଜି ମିଛ କଥା କହିବେ ନାହିଁ, କହିଲେ ଧରାପଡ଼ିଯିବେ। ଆଜି ପାଖାପାଖି ଜାଗାକୁ ଯାତ୍ରା ଖାଲି କରିବେ, ସେଥିରେ ଆପଣଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଫୋନରେ ଆଜି ଫୋନ ଭାଙ୍ଗିଯିବା, ଫୋନ ନଷ୍ଟ ହୋଇଯିବା, ଫୋନ ହଜିଯିବା, ଚୋରି ହେବା, ଏସବୁ କିଛି ରହିଛି। ଆଜି ଆପଣଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟ କି ହ୍ୟାକ୍ କରିପାରନ୍ତି, ବା ଆପଣଙ୍କର ଆକାଉଣ୍ଟକୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ବା ସେମିତି କିଛି କଥା କହିପାରନ୍ତି ଯେଉଁଥିପାଇଁ କି ଆପଣ ହୁଏତ ନିଜେ ବନ୍ଦ କରିଦେବେ। କିଛି ଗୋଟେ ଇସ୍ୟୁ ଆପଣଙ୍କର ସୋସିଆଲ ମିଡ଼ିଆରୁ ହିଁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆଜି ଅର୍ଥ ବହୁତ ଆସିବ, ପ୍ରଚୁର ଅର୍ଥ ଆସିବ, ଆପଣ ରଖିପାରିବେନି। ବ୍ୟାଙ୍କ ବାଲାନ୍ସ ଯେମିତି ଭରିକି ଆହୁରି ବଳିଯିବ ଏମିତି ଫିଲ୍ ହେବ, ଯାହା ଆପଣ ଯେତେ ଆଶା କରିଥିବେ ତାଠୁ ଅତ୍ୟଧିକ ଆସିବ। ସେମିତି ଯୋଗ ଆଜି ଅଛି ଆପଣଙ୍କର ପରିବାରରୁ ମିଳିବ, ଉପହାର ମଧ୍ୟ ମିଳିବ, ଅଟକିଥିବା ଧନ ଆସିବ, ଫସିଥିବା ଧନ ଆସିବ, ଆପଣ ଆଶା କରିନଥିବା ଦିଗରୁ ମଧ୍ୟ ଆପଣଙ୍କ ପାଖକୁ ଆଜି ଧନ ଆସିବ। ଆଜି ପରିବାର ଭିତରେ
ଖୁସି ବହୁତ ବଢ଼ିବ, ଖାଦ୍ୟ ବହୁତ ଭଲ ଖାଇବେ, ଗଳାରେ କିଛି ଆଘାତ ଲାଗିପାରେ। କୌଣସି ବ୍ୟକ୍ତି ଆପଣଙ୍କର ବହୁତ ଖୁସିକୁ ସହ୍ୟ କରି ନ ପାରି ଆପଣଙ୍କ ପ୍ରତିବାଦ କରିପାରନ୍ତି, ଈର୍ଷା ଏଇଟା କୁହାଯାଏ। ସେମିତି କୁ ଆପଣ ଆଜି ଦେଖିବେ, କାହାର ଈର୍ଷାକୁ ମଧ୍ୟ ଆଜି ଆପଣ ଚିହ୍ନିବେ, ଜାଣିବେ। ଆଜି ଆପଣଙ୍କର ଅଚାନକ ଭାବରେ କୌଣସି ଘଟଣାର ପୁଣି ପୁନରାବୃତ୍ତି, ଆପଣ ଭାବିଥିବେ ଏ ଘଟଣାଟି ବିଲକୁଲ କେବେ ହେବନି, ତ ପୁଣି ଆଉ ଥରେ କି ଅଚାନକ ଭାବରେ ହେବ। ଆପଣଙ୍କର କୌଣସି ଜାଗାରେ ଅର୍ଥକୁ ଦେବାକୁ ଚାହୁଁନଥିଲେ, ଆପଣ ସାଇଡ଼୍ ହୋଇଯାଇଥିଲେ, ସେଇଟା ଦେବାକୁ ପଡ଼ିବ, ଆସିବ, କିନ୍ତୁ ଆପଣ ସେଇ ଜାଗାରେ ଅର୍ଥକୁ ଆପଣଙ୍କୁ ଦେବାକୁ ମଧ୍ୟ ପଡ଼ିବ, ଦେବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆଜି ବହୁତ ଶ୍ରଦ୍ଧା କରନ୍ତୁ, ହୃଦୟରୁ ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କିଛି ଗୋଟେ ଜିନିଷକୁ ଆପଣ ଲସ୍ କରିଥିଲେ, ଆପଣ ସେଟାକୁ ରିକଭରି କରିବେ। ଆଜି ମନ ଭିତରେ ଆପଣଙ୍କର ପରିବର୍ତ୍ତନ ଆସିବ, କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ ମନରେ ଆପଣଙ୍କର ଇଚ୍ଛା ବଢ଼ିବ, ଆଗ୍ରହ ବଢ଼ିବ, ଶାନ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦିନରେ କିଛି ପରିବର୍ତ୍ତନ ମଧ୍ୟ ଆପଣ ଅନୁଭବ କରିବେ, ବିଜନେସ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କୁ କୌଣସି କଥା ବହୁତ ବାଧିଥିଲେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣ ଜବ୍ ଛାଡ଼ିବି, ଛାଡ଼ିବିନି, ରହିବି, ରହିବିନି, ଅଲଗା ଜବ୍ ଦେଖିବି, ଏମିତି କିଛି ଗୋଟେ ମନ ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ଭିତରେ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଖର୍ଚ୍ଚ ବହୁତ ରହିବ, କିନ୍ତୁ ଭ୍ରମଣ ଯୋଗ ବହୁତ ରହିଛି, ଦୂର ଜାଗାକୁ ଯାତ୍ରା କରିବେ ଆପଣ। କୌଣସି ଯଦି ବହୁତ ବାହାରେ କୌଣସି ଜାଗାରେ ଅଛନ୍ତି, ସେ ଜାଗାରେ ଆପଣ ଫସିଯିବାର ପ୍ରୋବ୍ଲେମ୍ ରହିଛି, ଆପଣଙ୍କର ଜିନିଷ କିଏ ରଖିଦେବେ, ଆପଣଙ୍କୁ ଅଟକ କରିକି ରଖିଦେବେ, ଆପଣଙ୍କୁ ସେ ଜାଗାରୁ ଛାଡ଼ିବେନି, ଆପଣ ଆସିବାକୁ ବ୍ୟାକୁଳ ହେଉଥିବେ, ନିଦ ଆଜି ଆପଣଙ୍କୁ ବେଶୀ ହେବନି, ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, କୌଣସି ଜିନିଷ ଚୋରି ହୋଇଯିବ, ଆପଣଙ୍କର କୌଣସି ଭିସା, ପାସପୋର୍ଟ, ଆପଣଙ୍କର କାର୍ଡ଼, କିଛି ଯଦି ଆପଣ ବିଦେଶରେ ଅଛନ୍ତି କିଛି ଜିନିଷ ଚୋରି ହୋଇଯାଇପାରେ, ବା ଆପଣ ସ୍ୱଦେଶରେ ଅଛନ୍ତି, କେଉଁଠି ଜାଗାରେ ଅଛନ୍ତି, ଆପଣଙ୍କର କିଛି ଗୋଟେ ଜିନିଷ ଚୋରି ହୋଇଯିବ, ଆପଣ ସେ ଜାଗାରୁ ଆସିପାରିବେ ନାହିଁ, ଏଭଳି ସିଚୁଏସନ୍ କିଛି ହେବାର ସମ୍ଭାବନା ରହିଛି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଆଜି ଅର୍ଥ ଆସିବ, ମନ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ, କଳହ କ୍ଲେଶ ଦୂର ହେବ, ପରିବାର ଭିତରେ ବହୁତ ଖୁସି, ଶାନ୍ତି, ଭ୍ରମଣ, ଭଲ ଖାଦ୍ୟ, ମନ ଆଜି ଆପଣଙ୍କର ଆକାଶରେ ଉଡ଼ିବ, ଆପଣ ଆଜି ଆଉ ମାଟିରେ ପାଦ ରହିବ ନାହିଁ, ମନ ଆକାଶରେ, ଏମିତି ଦିନ ଆପଣଙ୍କ ପାଇଁ ଅଛି। ଅର୍ଥ ଆସିବ, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଖୁସି ବହୁତ ରହିବେ, ଆପଣଙ୍କର ମନର ଇଚ୍ଛା ଅଭିଳାଷ ସବୁ ପୂରଣ ହେବ, ଅନେକ ଦ୍ୱନ୍ଦ୍ୱ, ଅନେକ ବାଧା, ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିବେ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖଣ୍ଡ ହଳଦୀର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସୁନାମ ମିଳିବ ଆପଣଙ୍କୁ, ଆପଣ ଘରେ ଥିଲେ ବି ଫୋନ୍ କଲ୍ ଆସିଯିବ, ପ୍ରଶଂସା ଆସିବ ଆପଣଙ୍କ ପାଖକୁ, କିଛି ନୂତନ ପରିବର୍ତ୍ତନ କରିବାକୁ ଚାହିଁବେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ମନ ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ରହିବ, ଅନେକ ଦ୍ୱନ୍ଦ୍ୱ କଷ୍ଟ ଭିତରୁ ଆପଣ ବାହାରି ଆସିବେ, କିଛି କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନକୁ ଆପଣ ଦେଖିବେ, ବ୍ୟବସାୟ ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିଛି, ଆଜି ବହୁତ କ୍ଲାଏଣ୍ଟଙ୍କୁ ଆପଣ ଭେଟିବେ, ନୂଆ ଲୋକମାନଙ୍କୁ ଭେଟିବେ, ଯେଉଁ କାର୍ଯ୍ୟ ପ୍ରତି ଆପଣଙ୍କର ମନୋବଳ ଭାଙ୍ଗି ଯାଇଥିଲା, ଆପଣଙ୍କର ସ୍ପୃହା ନଥିଲା, ସେମିତି କିଛି ଗୋଟେ କାର୍ଯ୍ୟ ଘଟିବ ଯେଉଁଥିପାଇଁ କି ଆପଣ ସେଇ ଏନକରେଜ ଆପଣଙ୍କୁ ମିଳିବ, ବହୁତ ଆପଣ ସେଇ କାର୍ଯ୍ୟକୁ ଆଗକୁ କରିବା ପାଇଁ ଇଚ୍ଛା ଶକ୍ତି ଆପଣଙ୍କର, ଅନ୍ୟମାନଙ୍କ ପାଇଁ ଆପଣଙ୍କର ମନର ବଳଟା ବଢ଼ିଯିବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
କୁମ୍ଭ ରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ମନର ଦ୍ୱନ୍ଦ୍ୱ କ୍ଲେଶ କଷ୍ଟ ଦୂର ହେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଅର୍ଥ ଆସିବ। ସାମାଜିକ ପ୍ରତିଷ୍ଠା ମିଳିବ। ଭାଗ୍ୟର ଉନ୍ନତି ହେବ। ପୂଜାପାଠରେ ବହୁ ସମୟ କାଟିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଗୀତା ଭାଗବତ ଧର୍ମ ପାଠ୍ୟ ପୁସ୍ତକ ପଢ଼ିବାରେ ଆପଣଙ୍କର ସମୟ କାଟିବ। ପୂଜା ଘରେ ବହୁ ସମୟ କାଟିବେ। ଏକ ସତ୍ୟକୁ ଆପଣ ଆଜି ଦେଖିବେ, ଜାଣିବେ, ଚିହ୍ନିବେ ମଧ୍ୟ। ଦୁନିଆ କୁ ଚିହ୍ନିବାରେ ଆଜି ଆପଣଙ୍କୁ କିଛି ଭୁଲ ରହିବ ନାହିଁ। ଆଜି ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ। ଆପଣ ଧୋକା ଖାଇବେ। ଧୋକା ସବୁବେଳେ ଖରାପ ନାହିଁ। ଧୋକା ଆମକୁ ବହୁତ କିଛି ଜ୍ଞାନ ଦେଇଥାଏ। ଆଜି ସେମିତି ପ୍ରକାର କିଛି ଧୋକାରୁ କିଛି ଗୋଟେ ଜ୍ଞାନ ଆଜି ଆପଣଙ୍କୁ ମିଳିଯିବ। ବହୁତ ନିଜକୁ ଫିଲ୍ କରିବେ କି ନାହିଁ, ଏଇ ଭୁଲଟା ନ ହେଇଛି, ବହୁତ ଭଲ ହେଇଛି, ମୁଁ ବଞ୍ଚିଯାଇଛି, ଏମିତି ଆପଣଙ୍କ ମନ ଭିତରେ ଆସିବ। ଲାଷ୍ଟ ଦୁଇ ତିନି ଦିନ ହେଲା ଆପଣ କୌଣସି କଷ୍ଟ ଭିତରେ ଥିଲେ, କୌଣସି ସମସ୍ୟା ଭିତରେ ଥିଲେ, ସେ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଯେଉଁମାନେ ଆପଣଙ୍କର ହାତ ଛାଡ଼ି ଦେଇଥିଲେ ସେମାନେ ଆପଣଙ୍କର ହାତ ଧରିବା ପାଇଁ ନିଶ୍ଚୟ ବ୍ୟାକୁଳ ହେବେ। ଆଜି କିଛି ପରିବର୍ତ୍ତନକୁ ଆପଣ ନିଶ୍ଚୟ ସାମ୍ନା କରିବେ, ଯେଉଁଟା ଶୁଭ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭଙ୍କ 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ଅଧିକ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, ଧୋକା ମିଳିବ, କଷ୍ଟ, ବ୍ରେକଅପ୍ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିବ। ପାଦରେ ଲୁହା ବା କୌଣସି ଗଛର କାଠର କିଛି ଏମିତି ପାଦରେ ଲାଗିପାରେ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ଲଭ୍ ଲାଇଫ୍ରେ ଧୋକା, ବ୍ରେକଅପ୍ର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଅର୍ଥ ସମସ୍ୟା ରହିବ। ବ୍ଲେମ୍ ହେବାର ସମ୍ଭାବନା ରହିଛି। କୌଣସି ଜାଗାରେ ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆକ୍ସିଡେଣ୍ଟ ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। କୌଣସି ପୁରୁଣା ଶତ୍ରୁତାକୁ ରଖି ଆପଣଙ୍କ ଉପରେ କେହି କିଛି ବିରୋଧ କରିପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ନିଜର ମାନ ସମ୍ମାନ ଯେମିତି ହାନି ନ ହୁଏ ତା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ବାହାର ବ୍ୟକ୍ତିଙ୍କ ସହିତ ମିଳାମିଶାକୁ ଆଭଏଡ୍ କରିନେବେ। ଆପଣଙ୍କର ମାଇଣ୍ଡ ଆଜି କିନ୍ତୁ ଡିଷ୍ଟର୍ବ ରହିବ। ବହୁତ ପୁରୁଣା କିଛି ଆଜି ଘଟି ନ ଘଟୁ ପୁରୁଣା କଥାକୁ ମନେ ପକାଇ ଆପଣ କଷ୍ଟ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ଏଇଟା ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି। ବିଦାୟ ନେଉଛି। ନମସ୍କାର।